ସେଥିପାଇଁ ଗାଲାତ୍ୟ 3:27 ଲେଖା ଯେ ଯେଉଁମାନେ ବାପ୍ତିଜିତ ହୋଇଅଛନ୍ତି ସେମାନେ ଖ୍ରୀଷ୍ଟଙ୍କୁ ପରିଧାନ କରି ଅଛନ୍ତି। ଆମେନ୍। ଆପଣମାନେ କାହାକେ ଧରି ଅଛନ୍ତି? କାହାକେ ପରିଧାନ କରି ଅଛନ୍ତି? ମୋତେ ଯେତେବେଳେ ଆଜ୍ଞା ମାନେ ନୂତନ ବସ୍ତ୍ର ଏଇଟା ପିନ୍ଧଉଥିଲେ ମୋତେ ଆତ୍ମା ପୁରା ଖୁସିରେ ନାଚି ଉଠୁଥିଲା। ଯଦି ସାଧାରଣ ଖୁସିରେ ମୋତେ ନୂତନ ବସ୍ତ୍ର ଯେତେବେଳେ ପରିଧାନ କରାଗଲା, ନୂତନ ବସ୍ତ୍ର ମୁଁ ପିନ୍ଧିଲି, ମୋତେ ବେଶୀ ଆନନ୍ଦ ଲାଗୁଥିଲା, ଖୁସି ଲାଗୁଥିଲା ବସ୍ତ୍ର ପାଇ। এই বস্ত্র ଆଉ 6 ମାସ ପରେ ଚିରି ପାରେ ମୋର ପ୍ରିୟମାନେ। କିନ୍ତୁ ଆଜି ଝିଅମାନେ ଯୀଶୁଙ୍କୁ ବସ୍ତ୍ର ରୂପେ ପରିଧାନ କରୁଛନ୍ତି, ସେମାନଙ୍କର ଜୀବନ କେତେ ଆନନ୍ଦ ନଥିବ। ହାଲେଲୁୟା। ଆଜି ଯୀଶୁଙ୍କୁ ଆପଣମାନେ ବସ୍ତ୍ର ରୂପେ ପରିଧାନ କରି ଅଛନ୍ତି। ଲେଖା ହେଇଛି ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବାପ୍ତିଜିତ ହୋଇକିରି ଆଉ ସେମାନେ ଯୀଶୁଙ୍କୁ ବସ୍ତ୍ର ରୂପେ ପରିଧାନ କରନ୍ତି। ଓକେ।